राउरकेला स्टील प्लांट अघटन ब्लास्ट फर्नेस रु गैस लीक हो आठ श्रमिक होती गुरुतर से आईजीएच रे भर्ती करा जाई। राउरकेला स्टील प्लांट पांच नंबर ब्लास्ट फर्नेस रे घटी अघटन, तेबे अघटनर कारण कौन ताहा एबे भी अस्पष्ट रही। राउरकेला स्टील प्लांट अघटन ब्लास्ट फर्नेस रु गैस लीक होई जो आठ श्रमिक गुरुतर होती आईजीएच हॉस्पिटल से भर्ती करा जाई। राउरकेला स्टील प्लांट पांच नंबर ब्लास्ट फर्नेस रे अघटन होता सूचना रही। राउरकेलारु सस्मिता पृष्टि आम प्रतिनिधि फोन लाइन जोड़ी होती। सस्मिता, राउरकेला स्टील प्लांट रे जो अघटन आठ श्रमिक गुरुतर से स्वास्थ्यावस्था केमिति रही और क्यों परिस्थिति रे ब्लास्ट फर्नेस रु गैस लीक है? ଦେଖନ୍ତୁ, ଯଦି କହିବା ସ୍ମୃତି ଲଗ୍ନ ଆରଏସପି ରେ ଗୋଟେ ପ୍ରକାରର ବିଷାକ୍ତ ଗ୍ୟାସ ଲିକ୍ ହେଇଛି, ଯାହାଫଳରେ କି ଆଠ ଶ୍ରମିକଙ୍କୁ ଶ୍ରମିକ ଗୁରୁତର ହୋଇଛନ୍ତି ଏବଂ ସେହି ଆଠ ଗୁରୁତର ଶ୍ରମିକଙ୍କୁ ଆଇଜିଏଚ୍ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଯଦି କହିବା ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ ଯୋଗୁଁ ପ୍ରଭାବିତ ହୋଇଥିବା ଯାହା ସୂଚନା ମିଳିପାରୁଛି, କିନ୍ତୁ ଗ୍ୟାସ କିପରି ଲିକ୍ ହେଲା ଏବଂ ଶ୍ରମିକମାନେ କିଭଳି ଏ ଯୋଉ ଗୁରୁତର ହେଲେ ତାକୁ ନେଇକି ସବୁଠୁ ବଡ ପ୍ରଶ୍ନ ଉଠିଛି। ସେପଟେ ଯଦି କହିବା ଗୁରୁତରଙ୍କ ଅବସ୍ଥା କିପରି ରହିଛି ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ଜାଣିବା ସମ୍ଭବ ହୋଇପାରିନାହିଁ। ଯାହା ଆମକୁ ଖବର ମିଳୁଥିଲା କି ଯୋଉ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ ଯୋଉ ଲିକ୍ ହେଇଥିଲା ସେ କିଭଳି ଭାବରେ ଲିକ୍ ହେଲା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ନା ଶ୍ରମିକ ମାନେ ଆଠ ଜଣ ଶ୍ରମିକ ଗୁରୁତର ଅଛନ୍ତି। ତାହା ସବୁଠୁ ବଡ ପ୍ରଶ୍ନ କିଭଳି ଭାବରେ ଯୋଉ ପାଞ୍ଚ ନମ୍ବର ବ୍ଲାଷ୍ଟ ଫର୍ନେସରୁ ଗ୍ୟାସ ଲିକ୍ ହେଲା କିଭଳି ଭାବରେ ଲିକ୍ ହେଲା ଏବଂ ଆଠ ଜଣ ଗୁରୁତର କିଭଳି ଭାବରେ ହେଲେ ତାକୁ ନେଇକି ଏବେ ସବୁଠୁ ବଡ ପ୍ରଶ୍ନ ଉଠିଛି ସ୍ମୃତି ଲଗ୍ନା। तेबे ए घटना को नहीं कौन प्रतिक्रिया साधारण प्रकाश पाई, कौन तत्परता देखा मिली प्लांट कर्तृपक्ष तरफ जो श्रमिक माने वर्तमान गुरुतर भाव में आहत होती से चिकित्सा बाबद किसी साहय सहानुभूति एवं पर्यंत जोगाई दिगला कि ଦେଖନ୍ତୁ, ଯଦି କହିବା ସ୍ମୃତି ଲଗ୍ନ ସେମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲୁ କରାଯାଇଛି। ଯଦି ସେପଟେ କହିବା ଆରଏସପି ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ ଏବେ ପର୍ଯ୍ୟନ୍ତ, କିନ୍ତୁ ଯାହା ଜଣାପଡୁଛି କି ତାଙ୍କର ଟ୍ରିଟମେଣ୍ଟ କିଭଳି ଭାବରେ ଭଲ ଭାବରେ ହେଇପାରିବ ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରିସାରିଛି ଆରଏସପି, କାହିଁକିନା ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କୁ ଗୁରୁତର ଭାବ ଯୋଉ ଭର୍ତ୍ତି ହେଇଛନ୍ତି ଆଠ ଜଣ ଶ୍ରମିକ ତାଙ୍କୁ ମଧ୍ୟ ଭଲ ଭାବରେ ଟ୍ରିଟମେଣ୍ଟ କରାଯାଉଥିବା ଯାହା ଆମକୁ ସୂଚନା ମିଳିଛି ସ୍ମୃତି ଲଗ୍ନା। ବହୁତ ବହୁତ ଧନ୍ୟବାଦ ସସ୍ମିତା ପୃଷ୍ଟି, ରାଉରକେଲା ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ଖବରକୁ ନେଇକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କିଭଳି ଅଘଟଣ ଘଟିଛି, ବ୍ଲାଷ୍ଟ ଫର୍ନେସରୁ ଗ୍ୟାସ ଲିକ୍, ଆଠ ଶ୍ରମିକ ଗୁରୁତର ହୋଇଛନ୍ତି, ଆହତମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।